ଜୟ ଜଗନ୍ନାଥ। ଗୋଟେ ସୁନ୍ଦର କଥା କହୁଛି। ସତରେ ମନର ବଳ ସବୁଠାରୁ ଅଧିକା। ଦେହର ବଳଠାରୁ ମନର ବଳଟା ଆମର ସବୁଠାରୁ ଅଧିକା। ପୋଲିଓ ରୋଗରେ ପୀଡ଼ିତ ଝିଅଟିଏ ଶକ୍ତି ଫେରି ପାଇବାକୁ 5 ବର୍ଷ ବୟସରେ ପହଁରିବାକୁ ଆରମ୍ଭ କଲା, କାହିଁକିନା ତା ମନରେ ଥିଲା ଅଟଳ ବିଶ୍ୱାସ, ଭରସା ଯେ ମୁଁ ନିଶ୍ଚିନ୍ତ ପହଁରିବି। ତା ମନର ବଳ ବହୁତ ଦୃଢ଼ ଥିଲା। କେବଳ ସଫଳତା ପାଇଁ ତାର ଏତେ ଆଗ୍ରହ ବଳରେ ଅଲମ୍ପିକରେ ସେ ତିନୋଟି ପ୍ରତିଯୋଗିତାରେ ବିଶ୍ୱ ରେକର୍ଡ ସୃଷ୍ଟି କରିପାରିଲା, ଯାହାଙ୍କ ନାମ ଥିଲା ସେଲିମାନ। ଆମେ ଏଥିରୁ କ'ଣ ବୁଝିଲେ? ଯେତେବେଳେ ଲୋକମାନେ ପାଖରେ ଲକ୍ଷ୍ୟ ଏବଂ ଦିଗର ଅଭାବ ଦେଖାଦିଏ, ସେମାନେ କିଛି ସୁଯୋଗ ଦେଖିପାରନ୍ତି ନାହିଁ। ସୁଯୋଗ ମାନେ ତାଙ୍କ ହାତ ପାହାନ୍ତାକୁ ଆସି ଫେରିଯାଆନ୍ତି। ସେମାନେ ଯାହା ଧରନ୍ତି, ତା ପାରନ୍ତି ନାହିଁ। ଯଦି ଲୋକ କିଛି କାର୍ଯ୍ୟ କରିବାକୁ ଆଗ୍ରହ ଥିବ, ଆଉ ତାକୁ ସବୁ କଥା ପାଖରେ ଆସି ବଳେ ବଳେ ପହଞ୍ଚିଯିବ। ଲକ୍ଷ୍ୟର ଦିଗ ଓ ପଥ ନିଜକୁ ପ୍ରକାଶ କରିବାକୁ ସମର୍ପିତ ଭାବ ଓ ତ୍ୟାଗ, ଶୃଙ୍ଖଳା ଆଦି ସମସ୍ତ ଗୁଣାବଳୀ ସହଜରେ ଆପଣଙ୍କର କରଗତ ହେବ। ଯଦି ଆପଣଙ୍କର ଏସବୁ ନାହିଁ, ଆଉ ଯାହା ଥିଲେ ବି କିଛି ଲାଭ ନାହିଁ। ବ୍ୟକ୍ତି ଚରିତ୍ର ହେଉଛି ମୂଳଦୁଆ। ତା ଉପରେ ଅନ୍ୟ ସବୁ ତିଆରି ହୁଏ। ଏହା ଭାରି ଶକ୍ତ ଏବଂ ଦୀର୍ଘସ୍ଥାୟୀ ହୋଇଥାଏ। ସଫଳ ବ୍ୟକ୍ତିମାନେ କେବେ ହେଲେ ଦୈବୀ ଆଶୀର୍ବାଦ ବା ସୁଗମ ପଥ ଖୋଜି ନଥାନ୍ତି। ସେମାନେ ବାଧାବିଘ୍ନକୁ ଅତିକ୍ରମ କରିବା ପାଇଁ ସାହସ ଏବଂ ଶକ୍ତି ଦରକାର କରନ୍ତି। ହଜି ଯାଇଥିବା ଜିନିଷକୁ ନୁହେଁ, ହାତ ପାହାନ୍ତାରେ ରହିଥିବା ଜିନିଷକୁ ସେମାନେ ଅଧିକ ଧ୍ୟାନ ଦିଅନ୍ତି। ଖାଲି ଇଚ୍ଛା କଲେ କିଛି ମିଳିଯିବ, ସେଇଟା ନୁହେଁ। ଇଚ୍ଛା ଯଦି ଘୋଡ଼ା ହୁଅନ୍ତା, ଭିକାରୀମାନେ ବି ଘୋଡ଼ା ଚଢ଼ନ୍ତେ ବୋଲି ପ୍ରବାଦଟିଏ ଅଛି। ଇଚ୍ଛା ଯଦି ଘୋଡ଼ା ହୁଅନ୍ତା ତ ଭିକାରୀମାନେ ବି ଘୋଡ଼ା ଚଢ଼ନ୍ତେ ବୋଲି ପ୍ରବାଦଟିଏ ଅଛି। ଆଶା ଓ ବିଶ୍ୱାସ ସାଙ୍ଗକୁ ଦୃଢ଼ତା ମିଶିଲେ ଆମର ଇଚ୍ଛା ସାକାର ଆଉ ସତ୍ୟ ହେବ। ସାହସିକତାପୂର୍ଣ୍ଣ କାର୍ଯ୍ୟ ଦ୍ୱାରା ଈଶ୍ୱରଙ୍କ ଆଶୀର୍ବାଦ ମିଳେ। ସଫଳତା ସାହସ ଓ ବ୍ୟକ୍ତି ଚରିତ୍ରର ଏକ ନିରୋଳା ସଂଯୋଗ। ଜଣେ ସାଧାରଣ ଲୋକ, ଜଣେ ଅସାଧାରଣ ବ୍ୟକ୍ତି ମଧ୍ୟରେ ପାର୍ଥକ୍ୟ ବୁଝିପାରିଲେ ତ? ଆମର ମନ ସାହସରେ ପୂର୍ଣ୍ଣ ହୋଇଗଲେ ଆମେ ଭୟ ଗୁଡ଼ାକୁ ଭୁଲିଯାଉ ଏବଂ ବାଧାବିଘ୍ନକୁ ଦୂରେଇ ଦେବାର ସାମର୍ଥ୍ୟ ଲାଭ କରୁ। ଭୟରେ ଅନୁପସ୍ଥିତି ନୁହେଁ, ଭୟକୁ ଟାଳିଦେବା ହିଁ ସାହସ। ସାହସ ବିନା ବ୍ୟକ୍ତି ଚରିତ୍ରର କିଛି ଫଳ ନାହିଁ। ଅପରପକ୍ଷେ ବ୍ୟକ୍ତି ଚରିତ୍ର ବିନା ସାହସ ମଣିଷକୁ ଉତ୍ପୀଡ଼କ କରିଦିଏ। ତେଣୁ ଉଦ୍ଯୋଗ ବଳ ସର୍ବସିଦ୍ଧି। ଆଉ ଦେହର ବଳଠାରୁ ମଣିଷର ମନର ବଳ ସବୁବେଳେ ଦୃଢ଼ ହେବା ଦରକାର। ମନବଳ ହିଁ ପ୍ରକୃତର ଆମର ବଳ। ଆମ ସାହସ, ଆମ ଧୈର୍ଯ୍ୟ ରହିଲେ ଆମକୁ ଈଶ୍ୱର ନିଶ୍ଚୟ ରୂପେ ସହାୟ କରିବେ। ଜୟ ଜଗନ୍ନାଥ।